ପିଲାମାନେ ତମେ ଆଜି ତମ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 26ଟି ପଢ଼ିବା ପୂର୍ବରୁ ମା ଏବଂ ଗାଁ ବିଷୟରେ ଗୋଟେ ଗୀତ ଶୁଣିଥିଲ। ମୁଁ ମଧ୍ୟ ତମମାନଙ୍କୁ ଗୋଟେ ଗୀତ ଶୁଣାଉଛି। ସେ ଗୀତଟି ହେଉଛି କେବଳ ଗାଁ ଉପରେ କିଛି ଲେଖାଯାଇଛି। ତମେ ଶୁଣ, ଶୁଣିବ ନା ନାହିଁ? ଶୁଣିବା ତ? ଠିକ୍ ଅଛି, ତାହେଲେ ଶୁଣ। ଶୁଣି ସାରିଲା ପରେ ତାପରେ ମୁଁ ତମର କାର୍ଯ୍ୟଫର୍ଦ୍ଦ 26ରେ ଯେଉଁ ପ୍ରସଙ୍ଗ ଥିଲା ତାହାରି ଉପରେ ମୁଁ କିଛି ପ୍ରଶ୍ନ ପଚରା ଦେବି, ମୋତେ କରିକି ଦେଖେଇବ। କବିତାଟି ହେଲା ମୋ ଗାଁ। ଏହି ଯେ ମୋର ଗାଁ, ଏହି ଯେ ମୋର ଗାଁ, ଏହି ଯେ ମୋର ଗାଁ। ମୋ ଗାଁର ସକାଳ ଆସେ, ସଞ୍ଜ ବି ଏଠି ଆସେ। ସୂର୍ଯ୍ୟ ହସେ, ଜହ୍ନ ବି ହସେ, ବଉଳ ଫୁଲ ବାସେ, ବଉଳ ଫୁଲ ବାସେ। ଚୁଲି ଜଳିଲେ ଫୁଟି ଉଠଇ ଓଦା ଚାଳରେ ଧୂଆଁ। ଏହି ଯେ ମୋର ଗାଁ, ଏହି ଯେ ମୋର ଗାଁ। ବସନ୍ତ ଆସେ, କୋଇଲି ଗାଏ, ମୋ ଗାଁ ଆମ୍ବ ଡାଳେ। ବସନ୍ତ ଆସେ, କୋଇଲି ଗାଏ, ମୋ ଗାଁ ଆମ୍ବ ଡାଳେ। ବରଷା ଆସେ, ମେଘ ବରସେ, ଓଳିରୁ ପାଣି ଝରେ। ଚାଷୀ ଭାଇକୁ ଡାକଇ କ୍ଷେତ, ଆମ ପାଶକୁ ଆମ ପାଶକୁ ଆ। ଏହି ଯେ ମୋର ଗାଁ, ଏହି ଯେ ମୋର ଗାଁ। ଲାଉ କଖାରୁ ମଞ୍ଚାରେ ମାତି, ଦେଖାନ୍ତି ମୁରୁକି ହସ। ଜହ୍ନି କଲରା ଡାଳରେ ପୁଣି, ସୁନା ସୋରିଷ କ୍ଷେତ। ସବୁ ତ ପୁଣି ଏଇଠି ଅଛି, କେତେ ମଧୁର ତା ନାଁ। ଏହି ଯେ ମୋର ଗାଁ, ଏହି ଯେ ମୋର ଗାଁ। ପୁଣି ସୁନ୍ଦର ମୋ ଗାଁର ଶ୍ୟାମଳ ସୁଷମା ଶିରି। ମୋ ଗାଁଠୁ କିଏ ବା ବଡ଼, କିଏ ହେବ ତାହା ପରି, କିଏ ହେବ ତାହା ପରି। ତା ରୂପର ଗୁଣକୁ କିଏ ବଖାଣିବ, ତା ରୂପର ଗୁଣକୁ କିଏ ବଖାଣିବ, ସିଏ ପରା ଆମ ମା। ଏହି ଯେ ଆର ଗାଁ, ଏହି ଯେ ମୋର ଗାଁ। ସରାଗେ ତାହାର ସଭିଏ ନିଜର, ସରାଗେ ତାହାର ସଭିଏ ନିଜର। ଅଲି ବାଜାର ନାଁ, ଅଲି ବାଜାର ନାଁ। ଏହି ଯେ ମୋର ଗାଁ, ଏହି ଯେ ମୋର ଗାଁ। ଶୁଣିଲ ତ ପିଲାମାନେ? କେମିତି ଲାଗିଲା ତୁମମାନଙ୍କୁ? ଗୀତଟିକୁ ଶୁଣିବ, ବୋଲି ମନେ ରଖିବ। ଆଉ ଗାଁ କେମିତି ଆମର ଅତି ନିଜର, ସେ କଥା ମଧ୍ୟ ତୁମେ ନିଜେ ବୁଝିପାରିବ, ନୁହେଁ କି ରେ?